ଆମେ ପିଲାମାନଙ୍କୁ ଶିଖାଇଥାଉ ଯେ ପିଲାମାନେ ସବୁବେଳେ ସତ କହିବ। ହେଲେ ଏଇଠି କାହିଁକି କୁହାହେଲା ଯେ ଖୁସିରେ ରହିବା ପାଇଁ ମିଛ କହିବା ନିହାତି ଦରକାର? କ'ଣ ଆଶ୍ଚର୍ଯ୍ୟ ହେଇଗଲେ କି? ଆଜ୍ଞା ହଁ, ଏଇଥିରେ ବି କିଛି ସତ୍ୟତା ଲୁଚି ରହିଛି, କାରଣ ଏଇ କାହାଣୀଟି ହିଁ ସେହିଭଳି। ଦୟାକରି କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଥରେ ଗୋଟେ ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ରାଜ୍ୟରେ ଜଣେ ବିଜ୍ଞ ପଣ୍ଡିତ ମଧ୍ୟ ଥିଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ, ଧର୍ମ ଚର୍ଚ୍ଚା ଯୋଗୁଁ ସମଗ୍ର ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିଲେ ଏବଂ ରାଜାଙ୍କର ମଧ୍ୟ ପ୍ରିୟପାତ୍ର ହୋଇଥିଲେ। କିନ୍ତୁ ପଣ୍ଡିତଙ୍କୁ କେବଳ ଗ୍ରନ୍ଥ ପାଠ କରିବା ଛଡ଼ା ଅନ୍ୟ କେଉଁ କାମ ବି ଜଣାନଥିଲା। ଏହିଭଳି ହେଲେ ସଂସାର ନୌକା କ'ଣ ଚଳିବା ସମ୍ଭବ ହେବ? ଦିନେ ଦିନେ ମଧ୍ୟ ଭୋକ ଉପାସରେ ରହିବାକୁ ପଡ଼ୁଥିଲା। ପଣ୍ଡିତେ ସବୁଦିନ ରାଜସଭାକୁ ଯାଆନ୍ତି। ଶ୍ଳୋକ ପାଠ କରିବା ପରେ ରାଜ୍ୟରେ ସଭାକାର୍ଯ୍ୟ ଆରମ୍ଭ ହୁଏ। ପଣ୍ଡିତେ ସବୁଦିନ ଭାବନ୍ତି ନିଜ ଦୁଃଖ କଥା କହିବେ, କିନ୍ତୁ କେବେ ବି କହିପାରନ୍ତି ନାହିଁ। ମୁଖ ଫିଟିଲେ ସିନା ଦୁଃଖ ଯିବ, କିନ୍ତୁ ନ କହିଲେ କିଏ ବା କାହୁଁ ବୁଝିବ? ଟଙ୍କା ଆକାରର ଏକ ଚନ୍ଦନ ଟୋପା ମୁଣ୍ଡରେ ଲଗାଇ ସବୁଦିନ ଶ୍ଳୋକ ବିଡ଼ାଟିଏ କାଖରେ ଜାକି ପଣ୍ଡିତେ ଯେମିତି ଟଙ୍ଗ ଟଙ୍ଗ ହୋଇ ଯାଆନ୍ତି, ତୁଚ୍ଛା ହାତରେ ସେମିତି ଫେରି ଆସନ୍ତି। କୋଉଦିନ ନିଜ ଦୁଃଖ କଥା କହିପାରନ୍ତି ନାହିଁ। ସେଇ ଗାଁରେ ଆଉ ଜଣେ ଲୋକ ଥାଏ। ତା'ର ପାଠଘର ସିନା ଶୂନ, ଷାଠ କଚେ ପୁଅ 12। ନାଁଟି ତା'ର ନକଡ଼ି ଛକଡ଼ି ବାହାପିଆ। ଆକାଶରୁ ତୋଳିଆଣି କଥା କହେ। ଆଡ଼ା ଚଉଡ଼ା 25 କାହାଣ। ଭାରି ମୁହଁ ଟାଣ। ରସିକିଆ କଥା କହିବାକୁ ତ ସେଇ, ହସାଇ ହସାଇ ପେଟ ଦିଏ ଫଟାଇ। ସେ ନିତି ଦରବାରକୁ ଯାଏ। କୋଉଦିନ କୋଉ କଥା ରାଜାଙ୍କୁ କହିଲେ ତାଙ୍କ ମନକୁ କିଣିହେବ, ତାକୁ ହିଁ ବେଶ୍ ଭଲ ଭାବରେ ଜଣାଥାଏ। ରାଜା ଖୁସି ହୋଇ ମଧ୍ୟ ତାକୁ ଟଙ୍କା ପଇସା ଦିଅନ୍ତି। ପଣ୍ଡିତେ ସିନା ନିତି ଶୁଖିଲା ମୁହଁରେ ଫେରନ୍ତି, ସେ କିନ୍ତୁ ନିତି ଅଣ୍ଟା ଝଣ ଝଣ କରି ଫେରେ। ପଣ୍ଡିତେ ବାହାପିଆ ଅଣ୍ଟା ଝଣ ଝଣ ଦେଖି ଦିନେ ତାକୁ ଆପଣାର ଦୁଃଖ କହିଲେ। ସେଦିନ ଖୁଦ ତଣ୍ଡୁଳଟିଏ ବି ଘରେ ନଥାଏ। ପଣ୍ଡିତିଆଣୀ ପଣ୍ଡିତଙ୍କ ଉପରେ ବହେ ଝଡ଼େଇ ଦେଇଥାନ୍ତି। ବାହାପିଆ ସବୁ ଶୁଣି ମୁରୁକି ହସା ଦେଇ କହିଲା, ପଣ୍ଡିତେ, ଟଙ୍କା ରୋଜଗାର କରିବା ତ ସାମାନ୍ୟ କଥା। ଏଇଥିପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି କାହିଁକି? ରାଜା ହେଉଛନ୍ତି ଗୋଜା, ଯାହା ବୁଝନ୍ତି ସେଇଆ। କିଛି ଗୋଟାଏ ଆଶ୍ଚର୍ଯ୍ୟଜନକ କଥା କହି ତାଙ୍କ ମନ ଭୁଲାଇ ପାରିଲେ ହେଲା। ଆପଣଙ୍କୁ ବା କେଉଁ କଥା ଅଜଣା? ପଣ୍ଡିତେ କହିଲେ, ଆରେ ମତେ ସେସବୁ ଜଣାଥିଲେ ମୁଁ ତୋତେ ପଚାରନ୍ତି କାହିଁକି? ପାଠ ମୋର ସବୁ ଅକାମୀ, ଜାଳ ଗୋଛାକୁ ସରି ନୁହେଁ। ସଂସାର ନାବ ଆସି ମଝି ଦରିଆରେ ବୁଡ଼ିଯିବାକୁ ବସିଲାଣି। ବାହାପିଆ କହିଲା, ପଣ୍ଡିତେ ଆଜ୍ଞା, ମୁଁ ଉପାୟ ବତେଇ ଦେବି, କିନ୍ତୁ ଆପଣଙ୍କୁ ଟିକେ ମିଛ କହିବାକୁ ପଡ଼ିବ। ମିଛ ନା, ମିଛ? ନାଇଁ ବାବା ନାଇଁ, ମୁଁ ମିଛ କହିପାରିବି ନାହିଁ। ରାମ ରାମ, ସେ କଥା ମତେ କହ ନାହିଁ। ମିଛ ଛଡ଼ା ଆଉ ଯୋଉ କାମ କରିବା କଥା କହ। ସେଇଠୁ ବାହାପିଆ କହିଲା, ଗୋସେଇଁ, ମିଛ ନ କହିଲେ ସଂସାର ଜମା ଚଳିବ ନାହିଁ। ତା' ଛଡ଼ା ଧର୍ମରାଜ ଯୁଧିଷ୍ଠିର ମଧ୍ୟ ମିଛ କହିଥିଲେ। ଆବଶ୍ୟକ ସ୍ଥଳେ ମିଛ ନ କହିଥିଲେ କ'ଣ ଯୁଦ୍ଧ ସମ୍ଭବ ହୋଇଥାନ୍ତା? ମିଛ କହିବା ଉପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆମକୁ ଇସାରା ଦେଇଥାନ୍ତି। ଆପଣ ଗୋଟେ କାମ କରନ୍ତୁ, ଟିକିଏ ମିଛ କହି ଯଦି ଆପଣଙ୍କ ଜୀବନ ପରିବର୍ତ୍ତନ ହେଇପାରୁଛି, ତାହେଲେ ମିଛ କହିଲେ କ୍ଷତି କ'ଣ? ଏଇଠି ମିଛଟା ଆପଣଙ୍କର ଅପରାଧ ବୋଲି ଗଣାଯିବନି। ଏ ଦୁନିଆରେ ବଞ୍ଚିବାକୁ ହେଲେ ମିଛ କହିବାକୁ ହିଁ ପଡ଼ିବ। ପଇସା ସାଙ୍ଗରେ ମିଛ ମିଶିକରି ଥାଏ। ମିଛ ନ କହି ତ ଆଜି ଆପଣଙ୍କର ଏ ଦଶା। ମୋ କଥା ଶୁଣନ୍ତୁ, ମାନନ୍ତୁ, ଆପଣ ପଦେ ମିଛ କୁହନ୍ତୁ। ତା'ପରେ ଗୋସେଇଁ କହିଲେ, ତାହେଲେ କ'ଣ କହିବି କହ? କାହିଁକି ନା ତାଙ୍କୁ ମିଛ କହିବା ଆଦୌ ଜଣା ହିଁ ନଥିଲା। ବାହାପିଆ କହିଲା, ଆଜ୍ଞା, କାଲି ଦରବାରକୁ ଟିକେ ବିଳମ୍ବରେ ଯିବେ। ରାଜା ଯେତେବେଳେ ପଚାରିବେ ଆପଣ କାହିଁକି ବିଳମ୍ବରେ ଆସିଲେ, ଆପଣ କହିବେ ଆକାଶରେ ଗୋଟିଏ ବିରାଡ଼ି ବୋବେଇ ବୋବେଇ ଯାଉଥିଲା, ମୁଁ ତାକୁ ହିଁ ଚାହିଁଥିଲି, ସେଥିପାଇଁ ଆସିବାରେ ଟିକେ ବିଳମ୍ବ ହେଇଗଲା। ଏଣେ ପଣ୍ଡିତ ତ ମିଛ କୁହନ୍ତି ନାହିଁ, ପୁଣି ଏ କଥାଟା ବଡ଼ ଅସମ୍ଭବ କଥା। ରାତିଯାକ ଥରକୁ ଥର ନିଦ ଭାଙ୍ଗି ଯାଉଥାଏ, ଆଉ ସେ ଭାବୁଥାନ୍ତି କାଲି ରାଜା ଦରବାରରେ ଏତେ ବଡ଼ ମିଛ କଥା କିଭଳି କହିବେ। ତହିଁ ଆରଦିନ ପଣ୍ଡିତେ ଜାଣିଶୁଣି ଡେରିରେ ଯାଇ ସଭାରେ ପହଞ୍ଚିଲେ। କିଛି ଗୋଟିଏ ମନ୍ତ୍ର ଶୁଣିଲା ପରି ଓଠ ପଡ଼ୁଥିଲା। ଅବଶ୍ୟ ରାଜା ପଚାରିଲେ, କିହୋ ପଣ୍ଡିତେ, ଆଜି ଏତେ ବିଳମ୍ବ କାହିଁକି? ପଣ୍ଡିତେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, କ'ଣ କି ଆଜ୍ଞା, ଆକାଶରେ ଗୋଟେ ବିରାଡ଼ି ବୋବେଇ ବୋବେଇ ଉଡ଼ିଯାଉଥିଲା, ମୁଁ ତାକୁ ହିଁ ଚାହିଁ ରହିଥିଲି, ସେଥିପାଇଁ ଡେରି ହେଇଗଲା। ଏକଥା ଶୁଣି ରାଜାଙ୍କର ମୁଣ୍ଡ ପଣ୍ଡିତଙ୍କର ଏକଥା ଶୁଣି ରାଜା ବି ପୂରା ରାଗିଗଲେ ଏବଂ ସାଙ୍ଗେ ସାଙ୍ଗେ ରାଗରେ ଜର୍ଜରିତ ହୋଇ ଆଦେଶ ଦେଲେ, କିଏ ଅଛରେ, ୟାଙ୍କୁ ଶୂଳି ଦେବା ପାଇଁ ନେଇଯାଅ। ସେଇଠୁ ବିଚରା ପଣ୍ଡିତ ଆଉ କରିବେ କ'ଣ? ତାଙ୍କ ପାଖରେ ଅନ୍ୟ କିଛି ଉପାୟ ହିଁ ନଥିଲା। ଏତେ ଧର୍ମ ଶାସ୍ତ୍ର ପୁରାଣ ଆଲୋଚନା ତାଙ୍କର ସବୁ ଲୁହ ହୋଇ ବହିଗଲା। ସିଏ ସିନା ବାହାପିଆଠାରେ ପଦେ କଥା ଶୁଣିଥିଲେ ଯେ ଆକାଶରେ ବିଲେଇ ଉଡ଼ି ଉଡ଼ି ଯାଉଛି, ତାହାପରେ କ'ଣ କୁହାଯିବ? ସେ ତା'ପରେ କ'ଣ କୁହାଯିବ ସେ ତ ବାହାପିଆଠାରୁ ବୁଝି ନଥିଲେ। ହାତରେ କଡ଼ି, ଗୋଡ଼ରେ ବେଡ଼ି ଦେଇ କଟୁଆଳ ତାଙ୍କୁ ଗାରଦରକୁ ଘେନିଯିବାକୁ ବସିଛନ୍ତି, ଏହି ସମୟରେ ବାହାପିଆ ଆସି ପହଞ୍ଚିଲା। ଏ କ'ଣ, ଏ କ'ଣ? ଏଡ଼େ ବଡ଼ ପଣ୍ଡିତଙ୍କୁ ଏ ଦଣ୍ଡ କାହିଁକି ଦିଆଯାଉଛି? ସାକ୍ଷାତ ଧର୍ମ ଯୁଧିଷ୍ଠିର ହେଉଛନ୍ତି ଗୋସେଇଁ। ଜନ୍ମରୁ ଯେ ପଦେ ହେଲେ ମିଛ କହିନାହିଁ, ତା'ର ଏ କି ଦଶା? ସତ୍ୟବନ୍ତ ଲୋକଙ୍କୁ ଦଣ୍ଡ ଦେଲେ ଧର୍ମ ସହିବଟି? ଆଉ ଏ ରାଜ୍ୟ ରହିବଟି? ତିନି ଓଳିରେ ଓଳିଏ ନ ଖାଇଲେ ସୁଦ୍ଧା ଆଜିଯାଏ ପଣ୍ଡିତଙ୍କ ତୁଣ୍ଡ ଛାମୁଙ୍କ ପାଖରେ ନେଉଟେ ନାହିଁ। ସେ ପୁଣି ଛାମୁଙ୍କୁ ମିଛ କହନ୍ତେ କିପରି? ପଣ୍ଡିତେ ହେଉଛନ୍ତି ଧର୍ମବନ୍ତ। ଯାହା କହୁଛନ୍ତି ସବୁ ସତ କଥା। ଗୋଟିଏ ବିଲେଇ ଛୁଆ ଦାଣ୍ଡରେ ବୁଲୁଥିଲା। ତାକୁ ଶାଗୁଣା ଝାମ୍ପି ନେଲା। ପଣ୍ଡିତେ ତ ସେଇଆକୁ ଚାହିଁ ଥକ୍କା ହୋଇ ବସିଥିଲେ। ସେଇ ଘଟଣାଟି ଆସି ଛାମୁଙ୍କୁ କହିଛନ୍ତି। ଛାମୁ କଥାର ମର୍ମ ନ ବୁଝି ପଣ୍ଡିତଙ୍କୁ ବନ୍ଧେଇ ସାରିଲେଣି। ଚାହିଁଲେଣି ଏଡ଼େ ବଡ଼ ପଣ୍ଡିତ ଭୟରେ ଛାମୁଙ୍କୁ ନେଉଟ ଜବାବ ନ ଦେଇ କାନ୍ଦି କାନ୍ଦି ନହୁନୁହାଣ ହୋଇଗଲେଣି। ଆହା, ଆଜି ଗୋଟିଏ ରିଷ୍ଟ ଥିଲା ପଣ୍ଡିତଙ୍କ ଭାଗ୍ୟରେ। ସକାଳେ କାହା ମୁହଁ ଚାହିଁଥିଲେ କେଜାଣି? ରାଜା ଲଜ୍ଜିତ ହୋଇ ପଣ୍ଡିତଙ୍କ ବନ୍ଧନ ଫିଟେଇ ଦେଲେ। ଆଉ ସେଇ ଦିନଠୁ ବୁଝିଲେ ଯେ ରାଜସଭାକୁ ପଣ୍ଡିତେ ନିତି ଆସି ଖାଲି ହାତରେ ଫେରି ଯାଉଛନ୍ତି। ତାଙ୍କ ରାଜ୍ୟରେ ଏତେ ବଡ଼ ପଣ୍ଡିତ ଭୋକ ଉପାସରେ ଦିନ କାଟୁଛନ୍ତି, ଏଇଟା ନିହାତି ବଡ଼ ଲଜ୍ଜାର ବିଷୟ। ସେଇ ଦିନଠୁ ସେ ପଣ୍ଡିତଙ୍କ ଘର ଟଙ୍କା ସୁନାରେ ଭରିଦେଲେ। ପଣ୍ଡିତଙ୍କର ଆଉ କିଛି ଅଭାବ ରହିଲା ନାହିଁ। ଏଣିକି ସେ ନିଶ୍ଚିନ୍ତରେ ବସି ବିଦ୍ୟା ଚର୍ଚ୍ଚା କରିବାକୁ ଲାଗିଲେ। ଆଜ୍ଞା ହଁ, ଏଇ କାହାଣୀରୁ କ'ଣ ଶିଖିବାକୁ ମିଳିଲା? ଯେଉଁ ମିଛ କାହାର ଜୀବନକୁ ପରିବର୍ତ୍ତନ କରିଦିଏ, ସେ ମିଛ ପାପ ନୁହେଁ, ବରଂ ପୁଣ୍ୟ। ଆଉ ଯେଉଁ ମିଛ କାହାର ଜୀବନକୁ ନଷ୍ଟ କରିଦିଏ, ସେଠାରେ ମିଛ ପାପ ହେବା ସହିତ ମହା ଅପରାଧ ବି ହେଇଥାଏ।